ହାଇ ସାଙ୍ଗମାନେ, ନମସ୍କାର। ମୁଁ ଆଜି ଦେଖାଉଛି ଗୋଟେ ପିଟୁନିଆ ଗଛ। ଏଇଟା ମୁଁ ମାତ୍ର 20 ଟଙ୍କାରେ ଆଣିଥିଲି। ଦେଖନ୍ତୁ, ଏତେ ବଡ଼ ସାଇଜ୍ରେ ହେଇଛି। ମାନେ ମୁଁ ଭାବିନଥିଲି ଏତେ ବଡ଼ ସେ ପିଟୁନିଆ ଗଛ ହେବ ବୋଲି। ଏତେ ଫୁଲ ଏବଂ କଢ଼ରେ ଲଦି ହେଇଛି। ଦେଖନ୍ତୁ, ମୁଁ ଆ ଦେହରେ କିଛି ବି ଦେଇନି, ଖାଲି ବର୍ମି କମ୍ପୋଷ୍ଟ ଆଉ ଲିମ୍ ଖଲିରେ ମୁଁ ଆକୁ ମାଟି ଦେଇକି ପୋତିଥିଲି। ଦେଖନ୍ତୁ, ଏତେ କଢ଼ ଫୁଲ ହେଇଛି, ଏତେ ସୁନ୍ଦର ବି ଲାଗୁଛି। ଗାର୍ଡ଼େନ୍ ଯଦି ଆପଣମାନଙ୍କ ପାଖରେ ଆଡ଼୍ କରିନାହାନ୍ତି, ତାହେଲେ ଜଲ୍ଦି ଆଡ଼୍ କରିଦିଅନ୍ତୁ। ଆଉ ସାଇଡ଼୍ରେ ଦେଖନ୍ତୁ, ଏଇଟା ସେବତୀ ଡାଳଟା ପୋତିଥିଲି। ମୁଁ ଭାବିନଥିଲି ଏତେ ବଡ଼ଟା ହେବ ବୋଲି ପିଟୁନିଆ ଗଛ। ସେଥିର୍ଲାଗି ଫାଙ୍କ ଥିଲା, ମୁଁ ସେଥିର୍ଲାଗି ସେବତୀ ଡାଳଟା ପୋତିଥିଲି। ଏତେ ସୁନ୍ଦର ବି ହେଇଗଲାଣି ସିଏ। ଆଉ ଆପଣଙ୍କ ପାଖରେ ଯଦି ପିଟୁନିଆ ଗଛ ଥାଏ, ଯଦି ମରିଯାଇଥାଏ ଫୁଲ, ତାକୁ ଜଲ୍ଦି ହିଁ ବାହାର କରି ନିଅନ୍ତୁ। ନ ବାହାର କଲେ ସବୁ ଏନର୍ଜି କ'ଣ କରିବ ନା, ସେଇ ମଲା ଫୁଲରେ ହିଁ ଯିବ ଭାରି, ଆଉ ଫୁଲ କଢ଼ ହେବ ନାହିଁ। ସେଥିଲାଗି ଆପଣମାନେ ଜଲ୍ଦି ସେଇଟାକୁ ବାହାର କରିଦେବେ। ଆଉ ଏବେ ମୁଁ ବି ଆର କିଛି ଚାରା ପ୍ରସ୍ତୁତ କରିନି, କାହିଁକି ନା ଆର ଫୁଲ ଝଡ଼ିଗଲେ ଆର ମଞ୍ଜି ପ୍ରସ୍ତୁତ ହେଇଯାଏ। ସେଥିଲାଗି ମୁଁ ଚାରା ପ୍ରସ୍ତୁତ କରିନାହିଁ। ଆପଣମାନେ ଜଲ୍ଦି ଗାର୍ଡ଼େନରେ ଆଡ଼୍ କରନ୍ତୁ ପିଟୁନିଆ ଗଛ। ବଢ଼ିଆ ସୁନ୍ଦର ଲାଗିବ ଆପଣଙ୍କ ଗାର୍ଡ଼େନରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ଆଉ ଭଲ ଭିଡ଼ିଓ